ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଗରିବ ତଥା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଖୁସି ଖବର। ନିଜର କନ୍ୟା ସନ୍ତାନର ବିବାହ ପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ସରକାର କନ୍ୟା ବିବାହ ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ରାଶି ସହାୟତା ଯୋଗାଇ ଦେବେ। ଏଥିପାଇଁ ଆପଣଙ୍କୁ ବିବାହ କରିବାକୁ ଥିବା ବା ବିବାହଯୋଗ୍ୟ ସନ୍ତାନଙ୍କର ସମସ୍ତ ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିବାକୁ ହେବ। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ସେହି ଅନୁସାରେ ଲେଖାଟି ନିମ୍ନରେ ଦିଆଗଲା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ତାରିଖ ଧାର୍ଯ୍ୟ ହୋଇଥିଲା। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରିଟେଷ୍ଟ ସରିଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। ଛଅ ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲ 16ରୁ ମେ 15 ଭିତରେ ପ୍ରଥମ ଫେଜ୍ରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ କ୍ରିକେଟ ଉତ୍ତେଜନା ଦିନକୁ ଦିନ ବୃଦ୍ଧି ପାଉଛି। ଏବେ କିନ୍ତୁ ଆଇସିସି ଟି 20 ବିଶ୍ୱକପ୍ 2026କୁ ନେଇ ବିବାଦ ଶେଷ କରିବାକୁ ଯାଉଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଥିବା ଦଳକୁ ନେଇ ଆସନ୍ତାକାଲି ବଡ଼ ନିଷ୍ପତ୍ତି ନେଇପାରେ। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିର ଏକ ରିପୋର୍ଟ ଅନୁଯାୟୀ, ଆଇସିସି 2026 ଟି 20 ବିଶ୍ୱକପରେ ବାଂଲାଦେଶ ବଦଳରେ ସ୍କଟଲାଣ୍ଡକୁ ସାମିଲ କରିବା ବିଷୟରେ ବିଚାର କରୁଛି। କିନ୍ତୁ କହି ରଖୁଛୁ ଯେ ଆଇସିସି ଏପର୍ଯ୍ୟନ୍ତ ସ୍କଟଲାଣ୍ଡ ସହିତ ଏ ସମ୍ପର୍କରେ କୌଣସି ଆଲୋଚନା କରିନାହିଁ। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଆଇସିସି ବିସିବିକୁ ଜାନୁଆରୀ 21 ସୁଦ୍ଧା ବିଶ୍ୱକପରେ ଅଂଶଗ୍ରହଣ କରିବ କି ନାହିଁ ସମ୍ପର୍କରେ ନିଷ୍ପତ୍ତି ନେବାକୁ କହିଛି। ଯଦି ବାଂଲାଦେଶ ଭାରତ ଆସିବାକୁ ମନା କରେ, ତେବେ ସେମାନଙ୍କ ସ୍ଥାନରେ ସ୍କଟଲାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇପାରେ। ରାଜ୍ୟରେ ଏବେ ଋତୁ ବଦଳୁଛି। ରାତିରେ ଶୀତ କମିଥିବା ବେଳେ ଦିନରେ ଖରାତାତି ବଢ଼ୁଛି। ତେବେ ଭୋର ସମୟରେ ଶୀତ ଲହରୀ ଜାରି ରହିଥିଲେ ମଧ୍ୟ ଦିନସାରା ବସନ୍ତ ଋତୁର ପବନ ନିଆରା ଅନୁଭବ ଦେଉଛି। ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିଛି। ସେହିପରି ଆଗାମୀ 5 ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବା ନେଇ ଆକଳନ କରାଯାଇଛି। କ'ଣ ବଜେଟ୍ ପରେ ସ୍ମାର୍ଟଫୋନ୍ ମୂଲ୍ୟ ବଢ଼ିଯିବ ନା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିବ? ଏହି ପ୍ରଶ୍ନ ବର୍ତ୍ତମାନ ଉପଭୋକ୍ତା ଏବଂ ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ମନରେ ଚାଲିଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଲୋକଙ୍କ ବଜେଟ୍ ଉପରେ ଉଚ୍ଚ ଆଶା ରହିଛି। ବଜେଟ୍ ଉପସ୍ଥାପନ ହେବା ପରେ ଜିନିଷଗୁଡ଼ିକ ଶସ୍ତା ହେବ ବୋଲି ଲୋକମାନେ ଆଶା କରୁଛନ୍ତି। ଭାରତୀୟ ରେଳବାଇ ଏହାର ପ୍ରିମିୟମ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ଟିକେଟ୍ ବାତିଲ ଏବଂ ରିଫଣ୍ଡ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ରେଳ ମନ୍ତ୍ରଣାଳୟ ଦ୍ୱାରା ଜାରି ବା ରେଳଯାତ୍ରୀ ବାତିଲ ଏବଂ ରିଫଣ୍ଡ ସଂଶୋଧନ ନିୟମ, 2026 ଅନୁଯାୟୀ ଯାତ୍ରୀମାନଙ୍କୁ ଏବେ ରିଫଣ୍ଡ ପାଇବା ବିଷୟରେ ଅଧିକ ସତର୍କ ରହିବାକୁ ପଡ଼ିବ।